ଭରା ନଈରେ ଦେଶୀ ଟଙ୍କା, ଜୀବିକା ଆଗରେ ଜୀବନ ତୁଚ୍ଛ। ଅକାତ ପାଣିରେ ଜୀବନକୁ ପଛ କରି ବାହାରି ଯାଆନ୍ତି ଲୋକମାନେ। ଏ ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଖଇରପୁଟ ବ୍ଲକ ଗଜିଆଗୁଡ଼ା ଗ୍ରାମର। ଏହି ଅଞ୍ଚଳର ଲୋକେ ହାଟ, ବଜାର, ସ୍କୁଲ, କଲେଜ, ଡାକ୍ତରଖାନା, ତହସିଲ, ବ୍ଲକ, ପଞ୍ଚାୟତ ଏବଂ ଆବଶ୍ୟକୀୟ ସାମଗ୍ରୀ ପାଇଁ ଏମିତି ଜୀବନକୁ ବାଜି ଲଗାଇ ପ୍ରତିଦିନ ବିପଦକୁ ବରଣ କରି ଭରା ନଈ ପାର ହୋଇଥାନ୍ତି। ଦେଶୀ ଡଙ୍ଗାରେ ଚଲାଉଛୁ, ନିଜ ଗାଁ ବାସିନ୍ଦା ବନାଇକିନା। ବହୁତ ଅସୁବିଧା, ଏଇଟା ପାଣି ତ ବହୁତ ସ୍ପିଡ୍ ଚାଲୁଛି, ଏଠି ଯିବା ଆସିବା ପାଇଁ ଅସୁବିଧା। ଯେଉଁ ଡେଲିଭରି ମାଇକିଣା ହେଲେ ବି ପାର କରିବାକୁ ଅସୁବିଧା, ଯେଉଁ ପେନ୍ସନ୍ ଭତ୍ତା ପାଇଁ ବି ଅସୁବିଧା। ଏନ୍ତା 17 ବର୍ଷ କି 18 ବର୍ଷ ଏନ୍ତା ରହିଛି, କାଇ କିଛି କିଛି ଲାଗିଲା ତାକେ ଏବେ ନାଇଁ। ଆମେ ଇଏ ତୋର ଖାକେ ମିଶା ଭୋଟ୍ ନଦେବୁ ବୋଲିକରି ଭୋଟ୍ ମିଶା ନଦେବାକେ ଗାଲୁ। ତୁ କାଇଟା କରୁଛୁ କର, ଜିଲ୍ଲାପାଳ କହିଲେ ଜିଲ୍ଲାପାଳ ବୁଝେ ନାଇଁ, ଏମ୍ଏଲ୍ଏ କହିଲେ ଏମ୍ଏଲ୍ଏ ବୁଝେ ନାଇଁ, ଆହୁରି ଆମର ବିଡ଼ିଓ କହିଲେ ବିଡ଼ିଓ ବୁଝେ ନାଇଁ, କାହାକେ କହିଲେ କାଇଟା ଆସି ବାବୁ ଏଇଟା ଏବେ ଯାକ ତିଆରି କର ନା, ଆଜି 7-8 ବର୍ଷ ଆସିବେ। ନଦୀ ଆରପଟେ ଗୋବିନ୍ଦପାଲି ହାଟ, ମାଥିଲି ହାଟ ଓ ରାଉଳିଗୁଡ଼ା ହାଟ, ଏଠାରେ ନିତ୍ୟ ସାମଗ୍ରୀ କିଣିବାକୁ ପ୍ରତିଦିନ ଯିବାକୁ ପଡ଼େ। ସେଥିପାଇଁ ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ବର୍ଷ ବର୍ଷ ଧରି ଯିବା ଆସିବା କରୁଛନ୍ତି ଗୋବିନ୍ଦପାଲି ପଞ୍ଚାୟତ ଗଜିଆଗୁଡ଼ା ଗ୍ରାମବାସୀ। ଅନେକ ସମୟରେ ଏଠାରେ ଦୁର୍ଘଟଣାରେ ଜୀବନ ମଧ୍ୟ ଯାଇଛି, ହେଲେ ପ୍ରଶାସନର ପରବା ନାହିଁ। ନା ବ୍ରିଜ୍ଟିଏ କରିବାର ଚିନ୍ତା ଅଛି, ନା ଆନ୍ତରିକତା। ବ୍ରିଜ୍ କରିବା ତ ଦୂରର କଥା, ଲୋକଙ୍କ ଜୀବନ ସୁରକ୍ଷା ପାଇଁ ମୋଟର ଲଞ୍ଚଟିଏ ଦେଲା ନାହିଁ ପ୍ରଶାସନ। ଆମେ ତ ଛୋଟ ବେଳଠୁ ଜାଣିଛୁ ଏ ଦେଶୀ ଡଙ୍ଗାରେ ପାର, ଏବେ ତ ଏବେ କେତେ ଦିନ ଶିଖିଲୁ ଦେଶୀ ଡଙ୍ଗା ନିଜେ ୟୁଜ୍ କରିବା। ତାପରେ ତ ଆଗରେ ଯେଉଁ ଜିନିଷ ଥିଲା ଡେକ୍ଚିରେ ନିଜେ ପହଁରିକି ଯାଇକି ବି ଆମେ ପାଠ ପଢ଼ିଛୁ, ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ ଗୋବିନ୍ଦପାଲି ଯେହେତୁ। ଆମେ ତ ଏବେ ଆମର ପିଲାମାନେ ବି ରହୁଛନ୍ତି, କଲେଜ ଯିବା ଆସିବାର ସମସ୍ୟା ହେଉଛି ଏଇ ଦେଶୀ ଡଙ୍ଗାରେ। ଆଉ ଆମର ପ୍ରଧାନ ଶିକ୍ଷକ ଗୋଜାଗୁଡ଼ାର ତାଙ୍କେ ବି ଆସୁଛନ୍ତି ଦୁଇଟା ଟିଚର, ଯେହେତୁ ତାଙ୍କ ପ୍ରତି ବି ସମସ୍ୟା ରହୁଛି, ଆର୍ ଅଙ୍ଗନବାଡ଼ି ଦିଦିରଙ୍କ ବି ଅସୁବିଧା ରହୁଛି। ସେଥିପ୍ରତି ଆମର ପ୍ରଶାସନ ଏତେ ଦୃଷ୍ଟି ଦେଇଥାନ୍ତେ ବୋଲେ ଭଲ ହୁଅନ୍ତା। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ପୋଲ ନିର୍ମାଣ ଦିଗରେ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଶିଳାନ୍ୟାସ ହୋଇ ଆଜିକୁ 10 ବର୍ଷ ବିତି ଯାଇଥିଲେ ମଧ୍ୟ ପୋଲ ନିର୍ମାଣ ନାଁ ଧରୁନି ପ୍ରଶାସନ, ଯାହାଫଳରେ ଲୋକେ ଭରା ନଈରେ ନିଜର ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି। ନଦୀ ପାର ହେଉଥିବା ସମୟରେ ଅନେକ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଇଛି, କିନ୍ତୁ ଏଥିପ୍ରତି ପ୍ରଶାସନର ଦୃଷ୍ଟି ନାହିଁ। ତେବେ ପ୍ରଶାସନ କେବେ ପୋଲ ନିର୍ମାଣ କରୁଛି ତାହା ଦେଖିବାର ବାକି ରହିଲା। ମାଲକାନଗିରି ଗଜିଆଗୁଡ଼ାର ଜଗନ୍ନାଥ ଦଳେଇ, ଅର୍ଗସ ନ୍ୟୁଜ୍।